ମଦରଙ୍ଗା ଶାଗରେ ଶାଗରାଇ ଇଲୋ ମାଲୋ ଏଟା କେମିତିକା ଶାଗ ୟାକୁ ତ ମୁଁ ବୋଧେ ଜନ୍ମରୁ କେବେ ଚାଖି ହିଁ ନାହିଁ। ଏତେ ଭଳିଆ ଶାଗକୁ ମୋତେ ବାଛିବା ପାଇଁ ହେଲେ ବୋଧେ ଘଣ୍ଟାଏ ଲାଗିବ। ହେଇ ଦେଖନ୍ତୁ ସାଙ୍ଗମାନେ ବାଇଆ ବସା ଏତେ ଗୁଡ଼ା ଶାଗକୁ ବାଛି ନ ପାରେ ହେଇପା ମୁଁ ମୋ ଝିଅକୁ ଡାକି ଆଣିଲି। ନା ଆଉ ହବନି ସିଏ ବି ବିରକ୍ତ। ଶାଗ ବାଛିବା ଭିତରେ ଏ ବାଳୁଙ୍ଗା ଗୋଷ୍ଠୀ କୋଉଠି ଥିଲେ କେଜାଣି ସବୁ ଏକାଥରେ ଉଠି ଆସିଲେ। ହେଇଲୋ ହେଇ ବାଳୁଙ୍ଗା ଗୋଷ୍ଠୀ ଭିତରେ ଗୋଟେ ସାଧବ ବୋହୂ ପଶି ଆସିଛି। କି ହସଲ ମା ହେଇ ଦେଖନ୍ତୁ ସାଙ୍ଗମାନେ ଏଇ ବାଳୁଙ୍ଗା ଗୋଷ୍ଠୀ ଟିକେ ଶାନ୍ତିରେ ଶାଗ ବି ବଛେଇ ଦଉନାହାନ୍ତି। ହେଇଲୋ ମାଲୋ ଗଳି ପଇଲା ତ ଆଉ ଶାଗ ସବୁକୁ ବାଛି ସାରିବା ପରେ ମୁଁ ଚାଲିଲି ବାରିରୁ ବାଇଗଣ ଆଣିବା। ହେଇ ଦେଖୁନାହାନ୍ତି କେମିତି ଡୁଙ୍ଗି ଡାଙ୍ଗି ପାଇଗଲି ଏଡେ ବଡ଼ ଗୁଲୁଗୁଲିଆ ସୁନ୍ଦରିଆ ବାଇଗଣ ହେଇଛି। ହେଇ ଦେଖନ୍ତୁ ସାଙ୍ଗମାନେ ଏତେ ସୁନ୍ଦରିଆ ବାଇଗଣ ମୋତେ ତୋଳିବାକୁ ବି ଇଚ୍ଛା ହଉନି। ଯେହେତୁ ଆଜି ଶାଗରା ଏଟା ହବ ତୋଳିବାକୁ ପଡ଼ିବ ନା। ଏତେ ସୁନ୍ଦରିଆ ବାଇଗଣ ପାଇଁ ମୁଁ କିଛି କହିଲି ନା ସାରେ। ଚାଲ ଏବେ ଗୋଟେ କଡ଼େଇ ନେଇ ସେଥିରେ କିଛି ତେଲ ଦେଇ କିଛି ଫୁଟଣକୁ ଫୁଟେଇ ନେବା। ଏବେ କାଟିକି ରଖିଥିବା ବାଇଗଣ ଆଳୁ ସାରୁ ସବୁ ପକେଇକି ଘାଣ୍ଟି ଏବେ ସେଗୁଡ଼ିକ ଟିକେ ଟିକେ ଝାଉଁଳି ଆସିଲା ପରେ ପେଷ୍ଟ କରିକି ରଖିଥିବା ସୋରିଷ ଜିରା ଗୋଟା ସେଥିରେ ପକେଇ ନେବା। ତାପରେ ସେଥିରେ କିଛି ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ଲୁଣକୁ ଆଡ୍ କରି କିଛି ପାଣି ଦେଇଦେବେ ଯାହାଫଳରେ କି ସବୁ ମୋଟା ମୋଟା କଟା ଯାଇଥିବା ଆଳୁ ବାଇଗଣ ଗୁଡ଼ିକ ସହଜରେ ସିଝିଯିବ। 5 ମିନିଟ୍ ପରେ ସେଗୁଡ଼ିକ ସବୁ ଭଲ ଭାବରେ ସିଝିଯିବ। ତାପରେ ସେ କାଟିକି ରଖିଥିବା ମଦରଙ୍ଗା ଶାଗକୁ ସେଥିରେ ପକେଇ ଘାଣ୍ଟି ପକେଇବେ। ଏବେ ମୋର ରୋଷେଇର ସବୁ ପ୍ରଣାଳୀ ସରିଲା। ଅତି ସହଜରେ ଶାଗରାଇଟି ପ୍ରସ୍ତୁତ ହେଇଗଲା। ଆପଣମାନେ କୁହନ୍ତୁ ମୁଁ ଏ ଶାଗରାଇକୁ ଠିକ୍ ପ୍ରଣାଳୀରେ ବନେଇଛି କି ନାହିଁ। ଆପଣମାନେ ବି ଏମିତି ଶାଗରାଇ ବନେଇକି ଖାଇଛନ୍ତି ନା ନାହିଁ। ଭିଡ଼ିଓଟି ମୋର ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ।